नमस्कार सुप्रभा मु ज्योतिर्विद डॉक्टर राज किशोर पाणी अपमान को स्वागत करुच भाग्य भविष्य लाइव को दर्शक बंधु अपमान प्रश्न अपमान समस्या उपर आम कार्यक्रम भाग्य भविष्य आपण मानक प्रश्न रोच समस्या रोच स्क्रीन फ्लाश होता नंबर में आपड़ आमको कल करूँ कल करा बेले आपण आपंक सठिक जन्म तारीख जन्म समय एवं जन्मस्थान कहतु दर्शक बंधु जमीक आपने जानते प्रत्येक दिन आम कि विषय पर आलोचना करतमान समय शिक्षा वृत्ति चाकरी आलोचना करपर कैरियर केमी रोफेसनाल कैरियर प्रपर पोजिशन पाइबा हरस्कोप क्यों क्यों जो को स्पेशली चेक करवा दरकार चेक कर आलोचना करेन्थ हाउस को देखुं टेन्थ हाउस लर्ड उपर फोकस कर टेन्थ हाउस लॉर्ड जब जातक बहुत बड़ा पोजिशन अटेंड करमती उच्च अवस्था स्वगृह अवस्था रोच शुभग्रह प्रभाव रोच डी नाइन चार्ट्रे बहुत भल कंडीशन रोच डी टेन चार्ट्रे जदि स्ट्रंग अच्छी तेल कनफर्म हो पारे बहुत भल प्रोफेशनल लाइफ आप जहाँ भी डिसीजन ने आपंकर जॉब करियर बहुत पॉजिटिव डिसीजन ने बहुत भल आप फ्यूचर रोत समय देखा जाए किसी ना कि इश्यू जॉब आपको आसे जब काराग्रह आप देखते शनि जी बहुत नेगेटिव अच्छी सूर्य सहित कंजक्शन अच्छी तेल किसी ना कि कंट्रोवर्सी क्रिएट हुए जब आपको अधिका परिश्रम करा पड़े अधिका टारगेट मिले टारगेट आपको अधिका आपको अधिका प्रत्येक समय परिश्रम करा पड़े परिश्रम कलापर सक्सेस पाईपारे ना फिनान्सील ग्रोथ मिल पारे ना किसी ना कि स्ट्रगल आपको प्रत्येक समय करा पड़े जड़े कलर जोड़ सहित कथा हेलो नमस्कार कहतु क्या विषय जानवे ठीक हरस देखा लग्न वृष लग्न लग्नाधिपति शुक्र आपंकर स्कोप्रे ट्वेल्थ हाउस पोजिशन नौ बुध सहित कंजक्शन करेतु आपंकर वर्तमान दशा चलती चंद्र ने शनि चंद्र आपंकर स्कोप्रे थर्ड हाउस लॉर्ड एइथ हाउस राहु सहित कंजक्शन करुच्ची बहुत समय किसी ना कि भूल डिसीजन आपड़ नहीं सारापर आप चिंता करेंगे नेगेटिव डिसीजन आपको प्रत्येक समय मानसिक अस्थिरता जो किसी ना कि डिसीजन नहीं जाऊँगी प्रत्येक समय किसी ना कि विश्वास आपको आसी जा बहुत शीघ्र अनेक सहजे विश्वास करंद्र राहु कन्फ्यूज चंद्र राहु कंजक्शन बहुत समय कन्फ्यूज क्रिएट कर बहुत नेगेटिव रोच जहाँ भी डिसीजन नौकरी लाइफ रे डिसीजन प्रॉपर्ली नियंतु फिफ्थ हाउस देखा आप लव मैरिज पचार फिफ्थ हाउस लॉर्ड बुध आपंकर शुक्र सहित कंजक्शन करुच बहुत भले कंजक्शन किंतु आपको देखते लव मैरेजर जोग रोच लव विथ आरेंज मैरेजर जोग रोच वर्तमान समय जहाँ भी चली चंद्र शनि चलती नेगेटिव समय विलंब रोच मैरेज किसी ना कि विलंब रोच वर्तमान समय आगको बहुत भल समय अच्छे आपन को 2021 नवंबर पर 20 नवंबर 2021 पर बहुत बड़ा समय आस मेरेज गोटे प्रतिकार करूँ राइट हैंड मिडिल फिंगर में गोटे व्हाइट सेफायर पिंतु आप मेरेज लाइफ आपंकर फ्यूचर बहुत भल मानसिक अस्थिरता प्रत्येक समय लगिक रोचे बहुत समय किसी ना कि भूल डिसीजन नहीं जाऊँगी आपड़ से राइट हैंड लिटिल फिंगर में मून स्टोन पिंधतु आप मानसिक स्थिति आप फ्यूचर बहुत भल रो जे कला जोड़ सहित कथा हेलो नमस्कार कहतु क्या विषय जानवे समय जन्मस्थान कौन जानू चाहते ठीक अच्छे आज्ञा हरस्पति क्या आपंकर लग्न बिछा लग्न लग्नाधिपति मंगल आप भाग्य स्थान पोजिशन नौ नीच अवस्था नवांश जी देखा मंगल उच्च अवस्था रोच बहुत स्ट्रंग रहा पिला अधिका एनर्जेटिक रधिका आपको हेल्थ बहुत भल वर्तमान समय जब देखा मंगल बुध चलती मंगल लग्नाधिपति स्ट्रंग अच्छी बुध आप जातक एइथ हाउस लॉर्ड बुध सिक्स्थ हाउस पोजिशन नौ सूर्य सहित कंजक्शन कर अस्त रोच वर्तमान समय पढ़ापढ़ी प्रॉपर्ली कंसंट्रेट कर पा फिकिल रोच अधिका
सूर्यपुत्र कंजक्शन हो पा अधिका अनेस्ट अच्छी वर्तमान समय नेगेटिव अच्छी आगे नेगेटिव समय चलो आपण को वर्तमान जहाँ भी समय चली सूर्य मंगल बुध आपन को 3 अगस्त 2021 पर्यंत कंटिन्यू करुच्ची नेगेटिव समय पढ़ापढ़ प्रॉपर्ली फोकस करें मंगल केतु आपन को 2021 मंगल केतु चलो नेगेटिव समय हेल्थ में किसी ना कि समस्या देखादेव हेल्थ को लेकिन प्रत्येक समय किना कि आपको क्रिएट हे कि ना कि समस्या प्रत्येक समय रोक को जोड़ा कि आपन को अगस्ट 2021 डिसेंबर पर्यंत 30 डिसेंबर 2021 पर्यंत नेगेटिव रही है हेल्थ को लेकिन तापर बहुत भल समय अच्छे आपको 30 डिसेंबर 2021 पर एजुकेशन बहुत भल समय एजुकेशन ने प्रॉपर हाइट पाइपर कहीं एजुकेशन काराग्रह बृहस्पति 5th हाउस पोजिशन होती बहुत स्ट्रंग अच्छी गोटे प्रतिकार आपण करूँ राइट हैंड लिटिल फिंगर में गोटे मून स्टोन पिंधतु आपंकर फ्यूचर आपंकर करियर बहुत भल रही आउ जड़े कला जोड़ सहित कथ हेलो हेलो आज्ञा कहतु क्या जानवे नमस्कार नमस्कार मुझे जान कहतु आप जन्म तारीख 2 अक्टोबर 1999 समय कहतु जन्मस्थान कहतु कौन जान चाहती आप विषय वैवाहिक जीवन ठीक से चलुनि आगे कमी रही मैरेज कले 2019 अच्छा अच्छा कौन पढ़ापढ़ी कर हाँ ग्रेजुएशन कर अच्छा अच्छा ठीक अच्छे आज्ञा आपंकर देखा लग्न आपंकर मेष लग्न लग्नाधिपति मंगल 8th हाउस पोजिशन हो शनि लग्न पोजिशन हो शनि बक्री अवस्था बृहस्पति बक्री अवस्था रोचे जेहेतु लग्नाधिपति 8th हाउस शनि लग्न शनि मंगल षडाष्टक जोग रोच मेंटली कनसेंट्रेसन जहाँ भी आपंट प्रपर्ली करना किसी ना कि चिंता आसी जाऊँ आपन को प्रत्येक समय डर मन भितर रोचे किसी ना कि हाइपरने आसी जाऊँगी मनमुटाव रोचे मेरेज लाइफ जेहेतु 7th हाउस देखा मेरेज पर 7th हाउस लर्ड शुक्र आप 5th हाउस पोजिशन रोचे 7th हाउस पर शनि प्रभाव रोचे मंगल नेगेटिव अच्छी से किसी ना कि नेगेटिव इश्यू वर्तमान समय रे आग को बहुत भल समय आपन को बहुत भल समय 13 जुलाई 2021 परे परे बहुत भल समय अच्छे जहाँ भी नेगेटिव रोचे आपन को बहुत भल रही आपन को आग को जहाँ भी आप स्ट्रगल करूँ मेरेज लाइफ को लेकिन बहुत भल फ्यूचर हो पार गोटे प्रतिकार आप करूँ राइट हैंड रो इंडेक्स फिंगर येलो टोपाज पिंधतु आपंकर मेरेज लाइफ पर आपंकर फ्यूचर पर बहुत भल रहा शनि बीज मंत्र प्रत्येक दिन जप करूँ ओं खा खी खों शनिश्चर नाम को प्रत्येक दिन जप करूँ एवं प्रत्येक मंगलवार दिन बजरंग बाण पाठ करूँ आपंकर फ्यूचर आपंकर मेरेज लाइफ बहुत भल रही है जब पचार 10th हाउस को देखा 10th हाउस लग्न पोजिशन रोचे लग्न में शनि बक्री अच्छी से जब विलंब रोचे जहाँ भी आपको जब मिल 2022 अक्टोबर पर 20 अक्टोबर 2022 पर बहुत भल सर्विस आपारे जहाँ भी रिक्वायरमेंट रखुच्च सर्विस आपारे गोटे प्रतिकार आप करूँ राइट हैंड लिटिल फिंगर गोटे मून स्टोन पिंधतु मानसिक स्थिति नेगेटिव रोचे कनसेंट्रेट करपरली डिसीजन नहीं पारना बहुत भल फ्यूचर अच्छी बहुत भल मेरेज लाइफ रहा आपण आउ जे कला जोड़ सहित कथा हेलो नमस्कार सर नमस्कार कहतु क्या विषय जानवे सर मुझे निज विषय जानवाई को जन्म तारीख 24/5/1998 समय कहतु समय 3:24 सर सकाल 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 हेले के तारीख हबो सकाल हेले सर 24 हबो जन्मस्थान कहतु जन्मस्थान ब्रह्मपुर कौन जने चाहन छथि आपण सर बाहागर केबे हबो आ सर जॉब विषय रे जाने के जानथि अच्छा कौन पढ़ापढ़ी कर छथि जॉब पई आपण सर अभी मु गवर्नमेंट सर्विस टाइम प्रिपेयर हो छि सर अच्छा अच्छा ठीक अछि क्या आपण कर से देखिबा आपण लग्न मेष राशि लग्नाधिपति राशि अधिपति मंगल आप सेकेंड हाउस रे सूर्य सहित कंजक्शन करुच्ची टेक्निकली स्ट्रंग अच्छा अधिक आंबिशन नौ लाइफ
କିଛି କରିବା ପାଇଁ ଆପଣଙ୍କର ଇଚ୍ଛା ପ୍ରତ୍ୟେକ ସମୟ ରହୁଛି। ଯେହେତୁ ଲଗ୍ନରେ ଶନି ଚନ୍ଦ୍ର ବୁଧର କଞ୍ଜକ୍ସନ୍ ହେଉଛି, ସେଥିପାଇଁ କିଛି ନା କିଛି ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି। ମାନସିକ ଅସ୍ଥିରତା ଯୋଗୁଁ ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି, ଫ୍ୟୁଚର୍ରେ ଏକ୍ଜାକ୍ଟଲି କ'ଣ କରିବେ କନ୍ଫ୍ୟୁଜ୍ ହେଉଛନ୍ତି। ବର୍ତ୍ତମାନ ସମୟ ଯଦି ଦେଖିବା ସୂର୍ଯ୍ୟରେ ବୃହସ୍ପତି ଚାଲିଛି, ମ୍ୟାରେଜ୍ ପାଇଁ ପଚାରୁଛନ୍ତି ସେଭେନ୍ଥ ହାଉସ୍କୁ ଫୋକସ୍ କରିବା। ସେଭେନ୍ଥ ହାଉସ୍ର ଲର୍ଡ଼ ଶୁକ୍ର 12th ହାଉସ୍ରେ ଉଚ୍ଚ ଅବସ୍ଥାରେ ଅଛି, ବହୁତ ଷ୍ଟ୍ରଙ୍ଗ୍ ଅଛି। ଯେହେତୁ ମ୍ୟାରେଜ୍ର କାରାଗ୍ରହ ସ୍ୱାମୀ କାରାଗ୍ରହ ବୃହସ୍ପତି କେତୁ ସହିତ ଯୁକ୍ତ ଅଛି, ମ୍ୟାରେଜ୍ରେ କିଛି ନା କିଛି ବିଳମ୍ବ ରହୁଛି। ବର୍ତ୍ତମାନ ସମୟ ଯାହା ବି ଆଗକୁ ଆସୁଛି, ମ୍ୟାରେଜ୍ର ସମୟ ବହୁତ ଭଲ ଆସିବ। ଦେଖନ୍ତୁ 2021 ଅକ୍ଟୋବର ପରେ ପରେ 20 ଅକ୍ଟୋବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି ମ୍ୟାରେଜ୍ ପାଇଁ। ଜବ୍ ପାଇଁ ପଚାରୁଛନ୍ତି 10th ହାଉସ୍କୁ ଦେଖିବା। 10th ହାଉସ୍ର ଲର୍ଡ଼ ଶନି ନିଚ ଅବସ୍ଥା ରହୁଛି, ନେଗେଟିଭ୍ ରହୁଛି, ବିଳମ୍ବ ରହୁଛି। ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ 2021 ଡିସେମ୍ବର ପରେ ପରେ 16 ଡିସେମ୍ବର 2021 ପରେ ପରେ ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ସର୍ଭିସ୍କୁ ନେଇକି ପାଇପାରିବେ ଆପଣ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେଫାୟର୍ ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍, ଆପଣଙ୍କର ଜବ୍ ଲାଇଫ୍ ବହୁତ ଭଲ ରହିବ ଏବଂ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି। ହାଇପରନେସ୍ ବଢ଼ିଯାଉଛି ଆପଣଙ୍କୁ, କିଛି ନା କିଛି ଚିନ୍ତା କରୁଛନ୍ତି ପ୍ରତ୍ୟେକ ସମୟରେ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପଲ୍ ପିନ୍ଧନ୍ତୁ। ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ଯାହା ବି ଚାହୁଁଛନ୍ତି ଫ୍ୟୁଚର୍ରେ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କ ହରସ୍କୋପ୍ରେ ଦେଖୁଛନ୍ତି, ବହୁତ ସମୟରେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଟ୍ରାଏ କରୁଛନ୍ତି, ଶେଷ ମୁହୂର୍ତ୍ତରେ ଆପଣ ପାଇପାରୁନାହାନ୍ତି, ଆପଣଙ୍କୁ ବହୁତ କମ୍ ବ୍ୟବଧାନରେ କଟିଯାଉଛନ୍ତି। ଦେଖନ୍ତୁ ଆପଣଙ୍କ ହରସ୍କୋପ୍ରେ 9th ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି। 9th ହାଉସ୍ରେ ଯଦି ଆପଣଙ୍କୁ ପାପ ଗ୍ରହଙ୍କର ପ୍ରଭାବ ରହୁଛି, ବିଶେଷ କରି ଆପଣଙ୍କର ବକ୍ରି ଗ୍ରହର ପ୍ଲାନେଟ୍ର ସମୟ ରହୁଛି, ଆପଣଙ୍କୁ ଯେତେବେଳେ ଦଶା ଚାଲୁଛି ବକ୍ରି ଗ୍ରହର ଆପଣଙ୍କୁ ପ୍ରଭାବ ରହୁଛି 9th ହାଉସ୍ରେ। 9th ହାଉସ୍ ଲର୍ଡ଼ ଯଦି ନିଚ ଅବସ୍ଥା ରହୁଛି, ପାପ ଗ୍ରହଙ୍କର ପ୍ରଭାବ ରହୁଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ ଯାହା ବି ପାଇବାକୁ ଚାହୁଁଛନ୍ତି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍କୁ ନେଇକି ପାଇପାରିବେ ନାହିଁ। ଜଣେ କଲା ଚଢ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ନମସ୍କାର। ନମସ୍କାର, ମୁଁ ରାଉରକେଲାରୁ କହୁଛି। ଆଜ୍ଞା କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ? ନାହିଁ ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ପୁଅଙ୍କ ଜନ୍ମ ତାରିଖ ହେଲା 2nd ଅଗଷ୍ଟ 1993। 2nd ଅଗଷ୍ଟ 1993, ସମୟ କୁହନ୍ତୁ। ସମୟ ରାତି 10:30। ଜନ୍ମସ୍ଥାନ କୁହନ୍ତୁ? ରାଉରକେଲା। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍, ତାର ଜ୍ୟାକେଟ୍ ବିଷୟରେ ଜାଣିବାକୁ ଚାହୁଁଛି, ଆଉ ତାର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି। କଣ ପଢାପଢି କରୁଛନ୍ତି ପିଲା? ଏବେ MBA କରିଛି, ଏବେ ଚାକିରି ପାଇଁ ଟ୍ରାଏ କରୁଛି। ଚାକିରି ପାଇନାହାନ୍ତି? ଚାକିରି ପାଉଛି, ଏତେ ଛୋଟ ମୋଟ କିଛି ପାଉଛି, ଚାକିରି ପରିଶ୍ରମ ଲାଗୁନି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସେତିକି ବା ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ 6th ହାଉସ୍ରେ ପୋଜିସନ୍ ହେଉଛି, ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି। ଜବ୍ ପାଇଁ ପଚାରୁଛନ୍ତି 10th ହାଉସ୍କୁ ଫୋକସ୍ କରିବା। 10th ହାଉସ୍ ଲର୍ଡ଼ ଶନି 11th ହାଉସ୍ରେ ବକ୍ରି ରହୁଛି, ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ଜବ୍କୁ ନେଇକି ସାଟିସ୍ଫ୍ୟାକ୍ସନ୍ ପାଉନାହାନ୍ତି। ବର୍ତ୍ତମାନ ସମୟ ରାହୁରେ ମଙ୍ଗଳ ଚାଲିଛି, ରାହୁ ଆପଣଙ୍କ ହରସ୍କୋପ୍ରେ ଯେହେତୁ 8th ହାଉସ୍ରେ ପୋଜିସନ୍ ହେଉଛି, ମଙ୍ଗଳ 8th ହାଉସ୍ର ଲର୍ଡ଼ 6th ହାଉସ୍ରେ ପୋଜିସନ୍ ହେଉଛି, ଷ୍ଟ୍ରଗଲ୍ କରୁଛନ୍ତି ଜବ୍କୁ ନେଇକି, ରିକ୍ୱାର୍ମେଣ୍ଟ ଫୁଲ୍ଫିଲ୍ ହେଉନାହିଁ ଆପଣଙ୍କର। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଆଗକୁ ବହୁତ ଭଲ ସମୟ ଅଛି, ବିଶେଷ କରି ଜବ୍ ପାଇଁ ବହୁତ ଭଲ ସମୟ ଚାଲିବ ଆପଣଙ୍କୁ। ଦେଖନ୍ତୁ 2021 ସେପ୍ଟେମ୍ବର ପରେ ପରେ 21 ସେପ୍ଟେମ୍ବର 2021 ପରେ ପରେ ବହୁତ ଭଲ ସମୟ ରହୁଛି ଜବ୍ ପାଇଁ। ଜବ୍ରେ ବହୁତ ଭଲ ମେଚ୍ୟୁର୍ ସର୍ଭିସ୍ ଆପଣ ପାଇପାରିବେ, ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ସେହି ହିସାବରେ ଜବ୍ ମିଳିବ। କାହିଁକିନା 5th ହାଉସ୍ ଲର୍ଡ଼ ସୂର୍ଯ୍ୟ ଆପଣଙ୍କର 4th ହାଉସ୍ରେ ପୋଜିସନ୍ ହେଉଛି, ଏଗେନ୍ 10th ହାଉସ୍କୁ ପୁନଃଦୃଷ୍ଟି ରହୁଛି, କିନ୍ତୁ ଚନ୍ଦ୍ର ଯେହେତୁ 10th ହାଉସ୍ରେ ପୋଜିସନ୍ ହେଉଛି, ବହୁତ କମ୍ ଡ୍ୟୁରେସନ୍ ପାଇଁ ଜବ୍ ରହୁଛି ଆପଣଙ୍କୁ। ବହୁତ ଭଲ ସର୍ଭିସ୍ ମିଳିପାରିବ ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍, ଆପଣଙ୍କର ଜବ୍ ଲାଇଫ୍ ବହୁତ ଭଲ ରହିବ। ଆଉ ଜଣେ କଲା ଚଢ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। କୁହନ୍ତୁ,
ତିନିଟା ପଇଁଚାଳିଶ ଦିନ ଦିନ କି ରାତି ଦିନ ଦିନ ସାର୍ ଆଚ୍ଛା ଜନ୍ମସ୍ଥାନ କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ପିଲାର ଭବିଷ୍ୟତ ଭବିଷ୍ୟତ ଇନ୍ ଦ ସେନ୍ସ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ସ୍ପେଶାଲି ଜବ୍ ପାଇଁ ନା ମ୍ୟାରେଜ୍ ପାଇଁ ଆଚ୍ଛା ଜବ୍ ପାଇଁ ଜାଣିବାକୁ ଚାହୁଁଛନ୍ତି ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ଆପଣଙ୍କର ସହିତ ଦେଖିବା ଲଗ୍ନ ତୁଳା ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କ ରସ୍କ ପରେ ସେଭେନ୍ଥ ହାଉସ୍ରେ ପୋଜିସନ୍ ନେଉଛି ବହୁତ ଭଲ ଇଣ୍ଡିଭିଜୁଆଲ ଯାହା ବି ଆପଣଙ୍କ ଡିସିସନ୍ ନେଉଛି ଫ୍ୟୁଚର ପାଇଁ ବହୁତ ପଜିଟିଭ୍ ରହିବ ଜବ୍ ପାଇଁ ପଚାରୁଛନ୍ତି ଟେନ୍ଥ ହାଉସ୍କୁ ଫୋକସ୍ କରିବା ଟେନ୍ଥ ହାଉସ୍ ଲର୍ଡ଼ ଚନ୍ଦ୍ର ଟୁଏଲ୍ଥ ହାଉସ୍ର ପୋଜିସନ୍ ନେଉଛି କନ୍ୟା ରାଶି ପିଲାର ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି 12/6 ବହୁତ ଭଲ ହରସ୍କୋପ୍ ରହୁଛି ବର୍ତ୍ତମାନ ସମୟ ଯାହା ବି ଚାଲିଛି ଆପଣଙ୍କୁ ରାହୁରେ ରାହୁ ଚାଲିଛି ନେଗେଟିଭ୍ ସମୟ ଯାହା ବି କରିବାକୁ ଚାହୁଁଛି କରିପାରୁନାହିଁ ବହୁତ ଭଲ ରହୁଛି ସ୍କିଲ୍ ଆପଣଙ୍କୁ କମ୍ୟୁନିକେସନ୍ ସ୍କିଲ୍ ରହୁଛି ମାର୍କେଟିଂ ସ୍କିଲ୍ ବହୁତ ଭଲ ରହୁଛି ଅଧିକା ପରିଶ୍ରମ କରୁଛି ଫ୍ୟୁଚର୍ରେ କିଛି ନା କିଛି ପୋଜିସନ୍ ପାଇବା ପାଇଁ ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି ଜବ୍ ପାଇଁ ବହୁତ ଭଲ ସମୟ ଅଛି 2022 ଡିସେମ୍ବର ପରେ ପରେ 23 December 2022 ପରେ ପରେ ବହୁତ ଭଲ ସର୍ଭିସ୍ ପାଇପାରିବେ ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଜବ୍କୁ ନେଇକି ସେହି ହିସାବରେ ମିଳିବ ଜବ୍ ଆପଣଙ୍କୁ କିନ୍ତୁ ବର୍ତ୍ତମାନ ଆପଣଙ୍କ ହରସ୍କୋପ୍ ପରେ 8th ହାଉସ୍ରେ ଶନି ସୂର୍ଯ୍ୟ ବୃହସ୍ପତିର କଞ୍ଜକ୍ସନ୍ ହେଉଛି କିଛି ନା କିଛି ବିଳମ୍ବ ରହୁଛି କିଛି ନା କିଛି ହେଲ୍ଥ ଇସ୍ୟୁ ପ୍ରତ୍ୟେକ ସମୟ ଲାଗିକି ରହୁଛି ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ପାନ୍ନା ପିନ୍ଧନ୍ତୁ ଆପଣଙ୍କର ଫ୍ୟୁଚର୍ ଆପଣଙ୍କର ଜବ୍ ଲାଇଫ୍ ବହୁତ ଭଲ ରହିବ ଆଉ ଜଣେ କଲର୍ ଜଣିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ 7/5/1997 ସମୟ କୁହନ୍ତୁ ଜନ୍ମସ୍ଥାନ କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ କ'ଣ ପଢାପଢି କରୁଛନ୍ତି ଆପଣ ଆପଣ ସଫ୍ଟୱେୟାର ଇଞ୍ଜିନିୟର ପାଇଁ ଆପଣ ସଫ୍ଟୱେୟାର ଇଞ୍ଜିନିୟରିଂ ଫିଲ୍ଡ ଅଛନ୍ତି ଆଚ୍ଛା ଜବ୍ ପାଇଁ ଆପଣ ଜବ୍ କରିଛନ୍ତି କି ଆପଣଙ୍କୁ ଜବ୍ ପାଇଁ ଚାହୁଁଛନ୍ତି ଜବ୍ ଗୋଟେ ପ୍ରାଇଭେଟ ସେକ୍ଟରରେ କରିଛି ଏହାପରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଟ୍ରାଏ କରୁଛି ଆଉ କେବେ ଆଚ୍ଛା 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 ଠିକ୍ ଅଛି ଆଜ୍ଞା ଆପଣଙ୍କର ସହ ଦେଖିବା ଆପଣଙ୍କ ଲଗ୍ନ କର୍କଟ ଲଗ୍ନ ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ରସ୍କୋପରେ 10th ହାଉସ୍ରେ ପୋଜିସନ୍ ହେଉଛି ସୂର୍ଯ୍ୟ ଚନ୍ଦ୍ର ବୁଧର କଞ୍ଜକ୍ସନ୍ ହେଉଛି ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି ଡିସିସନ୍ ନେବାରେ ଇଏସ୍ ନୋର କମ୍ବିନେସନ୍ ପ୍ରତ୍ୟେକ ସମୟ ଲାଗିକି ରହୁଛି କନଫ୍ୟୁଜ୍ ହେଉଛନ୍ତି ବହୁତ ଆପଣ 10th ହାଉସ୍ରେ ଯେହେତୁ ସୂର୍ଯ୍ୟ ଚନ୍ଦ୍ର ବୁଧର କଞ୍ଜକ୍ସନ୍ ହେଉଛି ଟେକ୍ନିକାଲି ଷ୍ଟ୍ରଙ୍ଗ ଅଛନ୍ତି ଆପଣ କିନ୍ତୁ ବର୍ତ୍ତମାନ ସମୟ ଯଦି ଦେଖିବା ରାହୁରେ ରାହୁ ଚାଲିଛି ନେଗେଟିଭ୍ ସମୟ ବହୁତ ଭଲ ସର୍ଭିସର ସମୟ ଅଛି ଆପଣଙ୍କୁ 2022 March ପରେ ପରେ 17 March 2022 ପରେ ପରେ ବହୁତ ଭଲ ସମୟ ଅଛି ସର୍ଭିସରେ ବହୁତ ଭଲ ଏଚିଭମେଣ୍ଟ ପାଇପାରିବେ କିନ୍ତୁ ବର୍ତ୍ତମାନ ଯଦି ଆପଣ ସର୍ଭିସ୍ କରୁଛନ୍ତି ସର୍ଭିସ୍ କଣ୍ଟିନ୍ୟୁ ରଖନ୍ତୁ ଯଦି ଆପଣ ସର୍ଭିସ୍ ଛାଡ଼ୁଛନ୍ତି ବର୍ତ୍ତମାନ ନେଗେଟିଭ୍ ରହିବ ସର୍ଭିସ୍ ପାଇବା ପାଇଁ ଆପଣଙ୍କୁ କଷ୍ଟ କରିବେ ନେଗେଟିଭ୍ ରହିବ ବହୁତ ଭଲ ସମୟ ଆପଣଙ୍କୁ ଆସୁଛି ଆପଣ ଦେଖନ୍ତୁ 17 March 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ ଶନି କେତୁର ଯୋଗ ରହୁଛି ବହୁ ସମୟରେ ସର୍ଭିସ୍ କରିବା ପାଇଁ ଆପଣ ଚାହୁଁନାହାନ୍ତି ଇଚ୍ଛା ରଖୁନାହାନ୍ତି ସର୍ଭିସ୍ରେ ଡିଟାଚମେଣ୍ଟ ଆସୁଛି ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି ସର୍ଭିସ୍ କରିବେ କି ଅନ୍ୟ କିଛି କରିବେ ସେଥିପାଇଁ ଆପଣ ଦେଖନ୍ତୁ ସର୍ଭିସ୍ରେ ଆପଣ ଡିସିସନ୍ ନିଅନ୍ତୁ ସର୍ଭିସ୍ କ୍ୟାରିୟର୍ ଆପଣଙ୍କୁ ବହୁତ ଭଲ ରହିବ ଆପଣଙ୍କୁ ଦେଖନ୍ତୁ ଡିସିସନ୍ ପାଇଁ ନେଗେଟିଭ୍ ରହୁଛି ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ ଆପଣଙ୍କର ଫ୍ୟୁଚର୍ ପାଇଁ ଆପଣଙ୍କର ଜବ୍ ଲାଇଫ୍ ପାଇଁ ବହୁତ ଭଲ ରହିବ ବହୁ ସମୟରେ କନଫ୍ୟୁଜ୍ ହେଉଛନ୍ତି ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଆପଣଙ୍କର ଫ୍ୟୁଚର୍ ଆପଣଙ୍କର ଜବ୍ ଲାଇଫ୍ ବହୁତ ଭଲ ରହିବ ତ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର ବ୍ରେକ୍ ପରେ ଆଲୋଚନା ଜାରି ରଖିବା ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଯଦି ଟ୍ରାଏ କରୁଛନ୍ତି ଦେଖନ୍ତୁ ବହୁତ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଶେଷ ମୁହୂର୍ତ୍ତରେ କଟିଯାଉଛନ୍ତି ଆପଣ ବହୁତ କମ୍ ଡିଷ୍ଟାନ୍ସରେ ଆପଣ କଟିଯାଉଛନ୍ତି ଆପଣ ନେଗେଟିଭ୍ ରହୁଛି ଯାହା ବି ଆପଣ ଟ୍ରାଏ କରୁଛନ୍ତି ଜାରି ରଖନ୍ତୁ କିନ୍ତୁ ସମୟ କ'ଣ ଚାଲିଛି ପ୍ରେଜେଣ୍ଟଲି କ'ଣ ଦେଖନ୍ତୁ ଯଦି ଦଶା ବହୁତ ଭଲ ଆସୁଛି ଆଗକୁ ଫ୍ୟୁଚର୍ରେ ବହୁତ ଭଲ ସକ୍ସେସ୍ ମିଳିପାରିବ 9th ହାଉସ୍ ପ୍ରତି ଦେଖନ୍ତୁ ଭାଗ୍ୟର ସପୋର୍ଟ ଆପଣଙ୍କୁ କେତେ ମିଳୁଛି ଆପଣଙ୍କୁ ଯଦି ଭାଗ୍ୟାଧିପତିର ଦଶା ଆସିବାର ଅଛି ବହୁତ ଭଲ ଭାଗ୍ୟର ସପୋର୍ଟ ମିଳିପାରିବ ଆପଣଙ୍କୁ ପ୍ରପର୍ଲି ଆପଣଙ୍କୁ ଜବ୍ ଏଚିଭ୍ କରିବା ପାଇଁ ବହୁତ ଆପଣଙ୍କୁ ପଜିଟିଭ୍ ରହିବ ଜଣେ କଲା ଚଳୁଛନ୍ତି ଗଜପତିରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ ସାର୍ ମୁଁ ନିଜ ବିଷୟରେ ଜାଣିବାକୁ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ 14 February 1998 ସମୟ କୁହନ୍ତୁ
3:30 ଅପରାହ୍ନ। ଜନ୍ମସ୍ଥାନ କୁହନ୍ତୁ। ପାର୍ଲାକେମୁନି। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ଗଭର୍ଣ୍ଣମେଣ୍ଟ ଜବ୍ ହବ ନା ନାହିଁ ଜାଣିବାକୁ ଚାହୁଁଛି। କ'ଣ ପଢାପଢି କରିଛନ୍ତି ଆପଣ? ମୁଁ ଏମ୍ଏସ୍ସି କରିଛି ମୋର। ଆଚ୍ଛା, ଏମ୍ଏସ୍ସି ସାରିଛନ୍ତି ଆପଣ? ହଁ ସରିଯାଇଛି, ଏବେ ଗୋଟେ ପ୍ରାଇଭେଟ୍ କଲେଜରେ ପଢ଼ଉଛି। ଆଚ୍ଛା, ହାୟର ଷ୍ଟଡିଜ୍ ପାଇଁ ଇଚ୍ଛା ରଖୁଛନ୍ତି? ନାହିଁ ସାର୍, ଆଉ ହାୟର ଷ୍ଟଡିଜ୍ କରିବେନି। ଆଚ୍ଛା, ସର୍ଭିସ୍ ଆପଣ କରୁଛନ୍ତି ପ୍ରାଇଭେଟ୍ରେ ବର୍ତ୍ତମାନ? ହଁ ହଁ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମିଳିବ କି ନାହିଁ ଜାଣିବାକୁ ଚାହୁଁଛନ୍ତି? ଠିକ୍ ଅଛି ଆଜ୍ଞା, ଆପଣଙ୍କର ସେତେ କିବା ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କର ସ୍କୁପ୍ରେ ଥାର୍ଡ ହାଉସ୍ର ପୋଜିସନ୍ ନେଉଛି କନ୍ୟା ରାଶି ଆପଣଙ୍କର। ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି 12:6, କନ୍ୟା ରାଶିର ଲର୍ଡ ବୁଧ ଆପଣଙ୍କର ସ୍କୁପ୍ରେ 7th ହାଉସ୍ର ପୋଜିସନ୍ ନେଉଛି, ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ସମୟରେ ଯାହା ମିଳିବାକୁ ଆପଣ ଚାହୁଁଛନ୍ତି ମିଳିବା ପାଇଁ ନେଗେଟିଭ୍ ରହୁଛି, ହୋଲ୍ଡ ହୋଇଯାଉଛି, ବିଳମ୍ବ ହେଉଛି, ଯାହା ବି ସର୍ଭିସ୍ କରୁଛନ୍ତି ରିକ୍ୱାୟାରମେଣ୍ଟ ହିସାବରେ ସର୍ଭିସ୍ ପାଇନାହାନ୍ତି, ଅଧିକ ପରିଶ୍ରମ କରୁଛନ୍ତି, ପରିଶ୍ରମ ହିସାବରେ ଫିନାନ୍ସିଆଲ ଆପଣଙ୍କୁ ଗ୍ରୋଥ୍ ମିଳୁନାହିଁ, ଷ୍ଟ୍ରଗଲ୍ କରୁଛନ୍ତି, ହେଲ୍ଥ ମଧ୍ୟ ଆପଣଙ୍କୁ ଠିକ୍ ରହୁନାହିଁ, ପ୍ରତ୍ୟେକ ସମୟରେ କିଛି ନା କିଛି ଚିନ୍ତା ଆସିଯାଉଛି, ଡର ମଧ୍ୟ ମନ ଭିତରେ ରହୁଛି ଆପଣଙ୍କୁ, କିଛି ନା କିଛି ଷ୍ଟ୍ରେସ୍ ଲେବୁଲ୍ ବଢ଼ିଯାଉଛି ଆପଣଙ୍କୁ, ଅଧିକ ଚିନ୍ତା କରୁଛନ୍ତି, କିଛି ନା କିଛି ଭୁଲ ଡିସିସନ୍ ନେଇଯିବାର ସମ୍ଭାବନା ରହୁଛି। 10th ହାଉସ୍ ଦେଖିବା ଜବ୍ ପାଇଁ, 10th ହାଉସ୍ ଲର୍ଡ ମଙ୍ଗଳ, 8th ହାଉସ୍ରେ କେତୁ ସହିତ ଯୁକ୍ତ ବୃହସ୍ପତି ରାହୁ ସହିତ କଞ୍ଜକ୍ସନ୍ କରୁଛି, ନେଗେଟିଭ୍ ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି, ବହୁତ ଭଲ ସର୍ଭିସ୍ ଆପଣଙ୍କୁ ମିଳିପାରିବ 2022 ମାର୍ଚ୍ଚ ପରେ ପରେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି 7 ମାର୍ଚ୍ଚ 2022 ପରେ ପରେ ବହୁତ ଭଲ ସର୍ଭିସ୍ ମିଳିପାରିବ। ବର୍ତ୍ତମାନ ସର୍ଭିସ୍ରେ କିଛି ନା କିଛି ପରିଶ୍ରମ ଆପଣଙ୍କୁ ଆସିବ, ପରିଶ୍ରମ ହିସାବରେ ରିକ୍ୱାୟାରମେଣ୍ଟ ଫୁଲ୍ଫିଲ୍ ହେବ ନାହିଁ ଆପଣଙ୍କର, ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫିଆର ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ଆପଣଙ୍କର ସର୍ଭିସ୍ କ୍ୟାରିୟର୍ ବହୁତ ଭଲ ରହିବ, ଏବଂ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, ପ୍ରତ୍ୟେକ ସମୟରେ କିଛି ନା କିଛି ଭୁଲ୍ ଡିସିସନ୍ ନେଇଯିବାର ସମ୍ଭାବନା ରହୁଛି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ଆପଣଙ୍କର କ୍ୟାରିୟର୍ ବହୁତ ଭଲ ରହିବ, ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ ମଧ୍ୟ କରିପାରିବେ ଆପଣ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କ କ୍ୟାରିୟର୍କୁ ଦେଖୁଛନ୍ତି, ଜବ୍ ଫିଲ୍ଡରେ ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ 10th ହାଉସ୍କୁ ଦେଖୁଛନ୍ତି। ସର୍ଭିସ୍ର କାରକଗ୍ରହ ଶନି ଯଦି ବହୁତ ଭଲ ଅଛି ତାହେଲେ ଆପଣଙ୍କୁ ବହୁତ ପଜିଟିଭ୍ ରହିବ, ଶନି ଯଦି ନେଗେଟିଭ୍ ଅଛି ତାହେଲେ ସର୍ଭିସ୍ କ୍ୟାରିୟର୍ରେ ଆପଣଙ୍କୁ ସର୍ଭିସ୍ ପାଇବା ପାଇଁ, ଯଦି ସର୍ଭିସ୍ ବି କରୁଛନ୍ତି ଅଧିକ ପରିଶ୍ରମ କଲାପରେ ସକ୍ସେସ୍ ଆପଣଙ୍କୁ ମିଳିବ ନାହିଁ, ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଆସନ୍ତାକାଲି ମଧ୍ୟ ଆଲୋଚନା କରିବା ଅନ୍ୟ କିଛି ଯୋଗ ବିଷୟରେ, ରହିଲେ ଆପଣଙ୍କ ସର୍ଭିସ୍ରେ ଉତ୍ତରୋତ୍ତର ଉନ୍ନତି କେମିତି ପାଇବେ ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।